ଜୟ ଜଗନ୍ନାଥ। ମୁଁ ଅମ୍ଳାନ ନାୟକ। ବଙ୍ଗୋପସାଗରରେ ପୁଣି ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ଗତ 2 ଦିନ ତଳେ ସୃଷ୍ଟି ହୋଇଥିବା ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ, ଯାହାକି ଅଧିକ ଇଣ୍ଟେନ୍ସିଫାଇ ହେଇକି ବା ଅଧିକ ଘନୀଭୂତ ହେଇକି ଅଲରେଡ଼ି ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇସାରିଛି, ଯାହାକି ଆସନ୍ତା ଆଉ କିଛି ଘଣ୍ଟା ମଧ୍ୟରେ ଆହୁରି ଅଧିକ ଘନୀଭୂତ ହେଇକି ଏକ ୱେଲମାର୍କ ଲୋ ପ୍ରେସର ବା ଏକ ସୁଦୃଶ ଲଘୁଚାପରେ ପରିଣତ ହେବ। ଆସନ୍ତାକାଲି ସୁଦ୍ଧା ତାହା ଏକ ଡିପ୍ରେସନ୍ ବା ଅବପାତ ରୂପ ମଧ୍ୟ ନେବ। ଆପଣମାନେ ସାରା ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ତ୍ତମାନ ଦେଖିବା ପାଇଁ ପାଉଥିବେ, ପାଗ ହାଲକା ମେଘୁଆ କରିବା ସହିତ ଗୁଳୁଗୁଳି ଗରମ ହେଉଛି। ତାମାନେ ଗୁଳୁଗୁଳି ଗରମର ପରିମାଣ ଅବ୍ୟାହତ ରହିଛି, ତା ସହିତ ବି ପାଗ ଆଂଶିକ ମେଘୁଆ ମଧ୍ୟ କରିଛି। ଆଉ ଆପଣମାନଙ୍କୁ ଯଥେଷ୍ଟ ଦିନ ଆଗରୁ ମୁଁ କହିସାରିଥିଲି କି ଏକାଥରକେ ଆରବ ମହାସାଗର ଏବଂ ବଙ୍ଗୋପସାଗରରେ ଦୁଇ ଦୁଇଟି ସିଷ୍ଟମ୍ ଫର୍ମେସନ୍ ହେବ। ଆରବ ମହାସାଗର ସିଷ୍ଟମ୍ଟି ବାତ୍ୟାର ରୂପ ନେବ, ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପଟି ଏକ ଅବପାତ, ଗଭୀର ଅବପାତ ବା ବାତ୍ୟାର ପୂର୍ବ ଅବସ୍ଥାକୁ ମଧ୍ୟ ଆସିପାରେ। ସେମ୍ ସେ ଆପଣମାନେ ଦେଖିବା ପାଇଁ ପାଉଥିବେ, ଆରବ ମହାସାଗରରେ ସୃଷ୍ଟି ହୋଇଥିବା ସିଷ୍ଟମ୍ଟି ବାତ୍ୟା ବିପର୍ଯ୍ୟୟ ରୂପରେ ତାହା ସୃଷ୍ଟି ହୋଇସାରିଛି ଆଉ ବର୍ତ୍ତମାନ ଭୀଷଣ ରୂପ ମଧ୍ୟ ଧାରଣ କରୁଛି, ଯାହାକି ଆସନ୍ତା 2ରୁ 3 ଦିନ ମଧ୍ୟରେ ତାହା ଲ୍ୟାଣ୍ଡଫଲ୍ କରିବ ବା ସ୍ଥଳଭାଗ ଅତିକ୍ରମ କରିବ। ଆଉ ଯେତେବେଳେ ସ୍ଥଳଭାଗ ଅତିକ୍ରମ କରିବ, ପାଖାପାଖି ତାହା ଏକ ସୁପର ସାଇକ୍ଲୋନ୍ ବା ମହାବାତ୍ୟା ରୂପକୁ ମଧ୍ୟ ଆସିସାରିଥିବ। ତା ସହିତ ଓଡ଼ିଶା ପାଇଁ ବିପଦ, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ଯଦି ଏହା ଡିପ୍ ଡିପ୍ରେସନ୍ ବା ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ବାତ୍ୟା ରୂପ ନିଏ, ତାହେଲେ ପୁଣି ଆମ ଓଡ଼ିଶା ଉପରେ ମଧ୍ୟ ବିପଦ ଆଗକୁ ଆସିପାରେ। କିନ୍ତୁ ପ୍ରକୃତରେ ଆଜି ଆମେ ଜାଣିବା କି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି କେତେ ଅଧିକ ଘନୀଭୂତ ହେବ, ଅବପାତ ରୂପ ନେଲା ପରେ ତାହା ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ରୂପ ନେବ କି ନାହିଁ, ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପବନ କେବେଠାରୁ ଜାରି ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ବର୍ଷା ପବନର ମାତ୍ରା ବୃଦ୍ଧି ପାଇବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଆଇଏମ୍ଡି ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଆରବ ମହାସାଗରରେ ପ୍ରଥମେ ଏକ ସିଷ୍ଟମ୍ ଫର୍ମେସନ୍ ହେଲା, ଯାହାକି ଅଧିକ ଘନୀଭୂତ ହେଇକି ପ୍ରଥମେ ଲଘୁଚାପ, ପରେ ପରେ ଅବପାତ, ଗଭୀର ଅବପାତ ରୂପ ନେଲା, ପରେ ତାହା ବାତ୍ୟାର ରୂପ ନେଲା। ସମୁଦ୍ର, ଗଭୀର ସମୁଦ୍ର ମଧ୍ୟରେ ତାହା ବର୍ତ୍ତମାନ ବାତ୍ୟା ରୂପ ନେଇକି ଆଗକୁ ବଢ଼ୁଛି, ନର୍ଥ ନର୍ଥ ୱେଷ୍ଟ ଡିରେକ୍ସନରେ ବା ଉତ୍ତର ଉତ୍ତର ପଶ୍ଚିମ ଦିଗ ଦେଇ ଆଗକୁ ବଢ଼ୁଛି। ଆଉ ତାହା ବର୍ତ୍ତମାନ ଏକ ସିଭିୟର ସାଇକ୍ଲୋନ୍ ବା ଭୀଷଣ ବାତ୍ୟା ରୂପ ନେଇସାରିଛି। ଆଗକୁ ଯେତେବେଳେ ସ୍ଥଳଭାଗ ପାଖାପାଖି ହେବ, ତାହା ଏକ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୀଷଣ ସାମୁଦ୍ରିକ ଝଡ଼ ରୂପ ନେବ। ପରେ ପରେ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ପାଖାପାଖି ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତ୍ୟନ୍ତ ଭୀଷଣ ବାତ୍ୟା ରୂପ ବା ଆପଣଙ୍କର ପାଖାପାଖି ମହାବାତ୍ୟା ରୂପକୁ ମଧ୍ୟ, ସୁପର ସାଇକ୍ଲୋନ୍ ସ୍ତରକୁ ମଧ୍ୟ ଯାଇପାରେ। ଆମ ଓଡ଼ିଶା ଉପରେ ବିପଦ କ'ଣ ନା ଯେଉଁ ବାତ୍ୟାଟି ସୃଷ୍ଟି ହୋଇଛି, ମଏଶ୍ଚର ତା ସହିତ ନେଇଯାଇଛି, ଯେଉଁଥିପାଇଁ କି ଗୁଳୁଗୁଳି ଗରମର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଉଛି। ଆମ ଓଡ଼ିଶାରେ ବର୍ତ୍ତମାନ ପାଗ ହାଲକା ମେଘୁଆ ରହିବା ସହିତ ଗୁଳୁଗୁଳି ଗରମର ପରିମାଣ କାହିଁକି ବୃଦ୍ଧି ପାଉଛି ଯେ ଏଇଥିପାଇଁ, ଗୁଳୁଗୁଳି ଗରମଟା ପ୍ରକୃତରେ ଏଇଥିପାଇଁ ହେଉଛି, ଆରବ ମହାସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ସମ୍ପୂର୍ଣ୍ଣ ଜଳୀୟ ବାଷ୍ପ ତା ସହିତ ଟାଣିକି ନେଇଯାଇଛି। ସେଇଥିପାଇଁ ଆମ ଓଡ଼ିଶାରେ ଡ୍ରାଏ ୱେଦର ରହୁଛି, ଗୁଳୁଗୁଳି ଗରମର ପରିମାଣ ବୃଦ୍ଧି ପାଉଛି ଆଉ ଆଂଶିକ ମେଘୁଆ ପାଗ ଏଇଥିପାଇଁ ରହିଛି କି ବଙ୍ଗୋପସାଗରରେ ବି ଏକ ଲଘୁଚାପ କ୍ଷେତ୍ର ବା ଲୋ ପ୍ରେସର ଏରିଆ ମଧ୍ୟ ସୃଷ୍ଟି ହୋଇସାରିଛି, ଯାହାକି ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ଏହାର ଇମ୍ପାକ୍ଟ ରହିବ। ଅବପାତ, ଗଭୀର ଅବପାତ ଆଡ଼କୁ ମଧ୍ୟ ଯାଇପାରେ। ଆମ ଓଡ଼ିଶା ଆଗକୁ ବର୍ଷା ପାଇବ, କିନ୍ତୁ ଏବେ ନୁହେଁ। କେବେଠାରୁ ନା 16, 17 ପାଖରୁ ଆମ ଓଡ଼ିଶାରେ ଭୀଷଣ ବର୍ଷାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଅଛି। ଏବେ ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ବର୍ଷା ପଡ଼ିବ, କାଳବୈଶାଖୀ ଜନିତ ବର୍ଷା ପଡ଼ିପାରେ। ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ କିଛି ସ୍ଥାନମାନଙ୍କରେ କୁଆପଥର ମାଡ଼ ହୋଇପାରେ, କିଛି କିଛି ସ୍ଥାନମାନଙ୍କରେ ହେଭି ରେନଫଲ୍ ହୋଇପାରେ, କିନ୍ତୁ ଲଘୁଚାପ ଜନିତ ବର୍ଷା ହେବ ନାହିଁ। କାହିଁକି ନା ଲଘୁଚାପଟି ବହୁ ଦୂରରେ ଓଡ଼ିଶା ଉପକୂଳ ଠାରୁ ସୃଷ୍ଟି ହୋଇଛି, ଯାହାର ପ୍ରଭାବ ରହିବ କେଉଁଠି ନା ଆପଣଙ୍କର ବାଂଲାଦେଶ, ମିଆଁମାରରେ ଯାହାର ପ୍ରଭାବ ରହିବ ଆଉ ପଶ୍ଚିମବଙ୍ଗର କିଛି ଅଂଶରେ ପ୍ରଭାବ ରହିପାରେ। କିନ୍ତୁ ଆମ ଓଡ଼ିଶା ଉପରେ ଆଂଶିକ ପ୍ରଭାବ ମାତ୍ର ରହିବ। ହାଲକା ପାଗ ମେଘୁଆ ରହିବା ସହିତ ସ୍ଥାନେ ସ୍ଥାନେ ହାଲକା ଝିପିଝିପି ବର୍ଷା ହୋଇପାରେ। ଆଗକୁ ପାଗରେ ଆଉ କ'ଣ ପରିବର୍ତ୍ତନ ଘଟୁଛି, କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପବନ ଜାରି ରହିବ, ଯାହା ବି କିଛି ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।